ଆଉ କିଛି ପୂର୍ବରୁ ଆଲୋଚନା କରିଥିଲେ ଯେତେବେଳେ କି ଯାହା ରିଆଲିଟିକୁ ନେଇକି ସେ ଯାହା ଦେଖନ୍ତି ତାକୁ ନେଇକି ସେ କବିତା ଲେଖନ୍ତି ବା ଲେଖନ୍ତି ତ ଆଉ କିଛି ସମ୍ପର୍କରେ ଆମେ ରାଜଧାନୀ ଗୋଟେ କଥା ହଉଥିଲେ ଟିକେ ଦର୍ଶକମାନଙ୍କ ସହିତ ବି ସେଇଟା ସେୟାର କରିବେ ନାଇଁ, ଦର୍ଶକମାନେ ସେଇଟା ଜାଣିବା ଦରକାର, ଅନୁଭବ କରିବା ଦରକାର, ଏ କଥା ମଧ୍ୟ ଅନେକ ଜାଗାରେ ଉଠିବା ଦରକାର। ମୁଁ ହିନ୍ଦୁ ଧର୍ମର ଲୋକ କିନ୍ତୁ ମୁଁ ସବୁ ଧର୍ମକୁ ସମ୍ମାନ କରେ, କିନ୍ତୁ ଏଇଟା ଚାହିଁବିନି ଯେ ମୋ ଧର୍ମକୁ ଦଳି ଦିଆଯାଉ ପାଦରେ, କିମ୍ବା ମୋ ଧର୍ମର ଯେଉଁ ଦେବଦେବତା ଅଛନ୍ତି ତାଙ୍କ ମୁହଁରେ ଛେପ ପକାଯାଉ କି ପରିଶ୍ରା କରାଯାଉ। ମୁଁ ଗୋଟେ ଅନୁଭୂତିର କଥା ଆପଣଙ୍କ ସହ ବାଣ୍ଟିବାକୁ ଚାହିଁବି। କିଛି ଦିନ ତଳେ ମୁଁ ଆଇଟି ମାର୍କେଟରେ ଥାଏ, ରାତି 9ଟା ପାଖାପାଖି ହେବ, ତ ମୁଁ ସେ କାନ୍ଥ ସାଇଡ଼୍ରେ ପରିଶ୍ରା କରିବା ପାଇଁ ତ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ମାର୍କେଟରେ 4 ଘଣ୍ଟା ବୁଲିଲେ ତ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ଲାଇଟ୍ରୁ ଗୋଟେ ଅନ୍ଧାର ଜାଗାକୁ ଯିବେ, ମଣିଷଟା ତ ପରିଶ୍ରା କରିବା ପାଇଁ ସେ ଅନ୍ଧାର ଜାଗାକୁ ହିଁ ଯିବ, ତ ଆପଣ ଭିଜନଟା ସାଙ୍ଗେ ସାଙ୍ଗେ ଆସିବନି। ତ ମୁଁ କିଛି ସମୟ ପରେ ଦେଖିଲି ଯେ ସେଠି ମୋ ଦେବତାମାନଙ୍କର ଫଟୋ ଲାଗିଛି, କୃଷ୍ଣଙ୍କର, ହନୁମାନଙ୍କର, ରାମଙ୍କର ଫଟୋ ଲାଗିଛି, ଭିଜିବୁଲ କ୍ଲିୟର ବି ହେଉନଥାଏ। ତ କିଛି ସମୟ ପରେ ମୁଁ ସେଠୁ ଫେରିକି ଆସିଲା ପରେ ମୋ ଗାଡ଼ି ଯାଏଁ ଆସିବା ଭିତରେ ମୁଁ ଗୋଟିଏ କଥା ଭାବିଲି, ଆଉ ସେଇଟା ଭାବୁଛି ଲୋକମାନଙ୍କ ସହିତ ସେୟାର କରିବି ଏବଂ ଲୋକମାନେ ଗ୍ରହଣ କରିବେ। ଦେଖନ୍ତୁ, ମାର୍କେଟରେ ତ କେବଳ ହିନ୍ଦୁ ଲୋକ ବୁଲୁନାହାନ୍ତି, ମାର୍କେଟରେ ମୁସଲମାନ ଲୋକ ବୁଲୁଛନ୍ତି, ମାର୍କେଟରେ ଖ୍ରୀଷ୍ଟିଆନ ଲୋକ ବୁଲୁଛନ୍ତି। ତ ଯେଉଁ କାନ୍ଥରେ ଫଟୋ ଲଗାଯାଇଛି ଆମ ଦେବତାମାନଙ୍କର, ବା ଯେଉଁଠି ଛେପ ପକାଯିବା, ଆପଣ ଦେଖିଥିବେ ଅଫିସ୍ମାନଙ୍କର ଦେବତାମାନଙ୍କର ଫଟୋ ଲଗାଯାଇଥାଏ, ତ ଯଦି ଲଗାଇବାର ଅଛି ସମସ୍ତଙ୍କର ଲଗାନ୍ତୁ, ଯଦି ଲଗାଇବାର ନାହିଁ କାହାର ଲଗାନ୍ତୁ ନାହିଁ। କାରଣ ଗୋଟେ ମୁସଲିମ ଭାଇଙ୍କ ପାଇଁକି ରାମ କୃଷ୍ଣ ଏମାନେ ସେତେ କିଛି ବିଶେଷ ପ୍ରଭାବ ତାଙ୍କ ଉପରେ ପକାନ୍ତି ନାହିଁ, ତେଣୁକରି ସେ ଛେପ ପକାଇଲା ପୂର୍ବରୁ ଭାବିବେ ନାହିଁ। କିନ୍ତୁ ମୁଁ ହିନ୍ଦୁ ଲୋକଟିଏ ଭାବିବି ଯେ ମୋ ପ୍ରଭୁଙ୍କର ଲାଗିଛି, ତେଣୁକରି ମାର୍କେଟରେ ତ କେବଳ ହିନ୍ଦୁ ଲୋକ ବୁଲୁନାହାନ୍ତି, କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯଦି ଲଗାଇବାର ଅଛି ଆଲାଙ୍କର ବି ଫଟୋ ଲଗାଯାଉ, ଯୀଶୁଙ୍କର ବି ଫଟୋ ଲଗାଯାଉ, ରାମଙ୍କର ବି ଫଟୋ ଲଗାଯାଉ, ଯଦି ନ ଲଗାଇବାର ଅଛି କାହାର ଆପଣ ଲଗାନ୍ତୁ ନାହିଁ। ତେଣୁକରି କେବଳ ମୋ ଦେବାଦେବୀ ଠିକା ନେଇନାହାନ୍ତି କିଏ କେଉଁଠି ପାନ ଛେପ ପକାଇବ, କିଏ କେଉଁଠି ପରିଶ୍ରା କରିବ ଜଗିବା ପାଇଁ। ତ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆଜି ଲୋକମାନଙ୍କୁ, ଏଇଟାକୁ ଆପଣମାନେ ସବୁ ସ୍ଥାନରେ ଉଠାନ୍ତୁ, କାହିଁକି ମୋ ଦେବାଦେବୀଙ୍କ ଉପରେ ପାନ ଛେପ ପକାଯିବ ଏବଂ ପରିଶ୍ରା କରାଯିବ। ଆପଣ ଲକ୍ଷ୍ୟ କରିଛନ୍ତି କି କେବେ ଅଟକିଛି ଏ କଥା, ଅଟକିଛି କି? 10% ଲୋକ ମାନିଲେ, 5% ଲୋକ ମାନୁନାହାନ୍ତି। ତେଣୁକରି ଏହାକୁ ବନ୍ଦ କରାଯାଉ, ନହେଲେ ସବୁ ଧର୍ମର ଦେବତାମାନଙ୍କର ଫଟୋ ଲଗାଯାଉ। ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କ ଚିନ୍ତାଧାରା, ଯଦିଓ ଆମ ଦର୍ଶକମାନେ ଆଜି ଶୁଣୁଥିବେ ନିଶ୍ଚିତ ଭାବରେ ଖୁବ୍ ତାରିଫ କରୁଥିବେ ଏବଂ ଆଶା କରୁଛୁ ଏହାକୁ ମଧ୍ୟ ସେମାନେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରାକୁ ନେଇକରି ଅନେକ ଲୋକ ମଧ୍ୟ ପ୍ରେରଣା ପାଆନ୍ତୁ।